କଥାରେ ଅଛି, ରଖି ହରି ତ ମାରି କିଏ, ଏପରି କହିବାର ମୂଳରେ ହେଉଛନ୍ତି ଏହି ବୃଦ୍ଧ ବ୍ୟକ୍ତି ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ଅମୃତମଣି ପଞ୍ଚାୟତର ନୂଆଦିଆ ଗ୍ରାମର ଜଣେ ବୃଦ୍ଧ ଉମେଶ ଦାସ ନଦୀକୁ ଯାଇଥିବା ବେଳେ ସୁଅରେ ଭାସି ଯାଇଥିଲେ। ଆଉ ତାଙ୍କୁ ଉଦ୍ଧାର କରିବାକୁ ଯେତେ ପାଟି କରି ଡାକିଥିଲେ ମଧ୍ୟ ନଦୀରେ କୁମ୍ଭୀର ଭୟ ଥିବାରୁ କେହି ତାଙ୍କୁ ଉଦ୍ଧାର କରିବାକୁ ସାହସ ଜୁଟାଇ ପାରୁନଥିଲେ। ଆଉ ଏହି ସମୟରେ ଦେବଦୂତ ସାଜି ଆସିଥିଲେ ଦୁଇ ଭଉଣୀ ସୀମା ଓ ରୀମା। ଏହି ଦୁଇ ଭଉଣୀ ନିଜର ସାହସିକତା ଦେଖାଇ ବୃଦ୍ଧଙ୍କୁ ଅକାତକାତ ପାଣିରୁ ଉଦ୍ଧାର କରିଥିଲେ। ଝିଅପିଲା ହୋଇ ମଧ୍ୟ ନିଜ ଜୀବନକୁ ଖାତିର ନ କରି ଡେଇଁ ପଡ଼ିଥିଲେ ନଦୀକୁ, ଆଉ ଉଦ୍ଧାର କରିଥିଲେ ବୃଦ୍ଧଙ୍କୁ, ଯାହାକୁ ନେଇ ଉଭୟ ଭଉଣୀଙ୍କ ନିକଟକୁ ବିଭିନ୍ନ ବହଲରୁ ପ୍ରଶଂସାର ସୁଅ ଛୁଟୁଛି। ଖାଲି ସେତିକି ନୁହେଁ, ତାଙ୍କର ଏଭଳି ସାହସିକତା ପାଇଁ ସ୍ଥାନୀୟ ଲୋକେ ବେଶ୍ ଗର୍ବିତ ବୋଲି ମଧ୍ୟ କହିଛନ୍ତି। ସେପଟେ ଉଭୟ ଏଭଳି ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟ କରି ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି। ସେଦିନ ମଉସା ଆମେ ସେଠି ବସିଥିଲୁ, ସେ ମଉସା ଗାଧୋଇ ଆସିଥିଲେ, ତାଙ୍କ ଗୋଡ଼ ଖସିଗଲା, ଖସି ହେଇକି ସେ ପଳେଇଲେ ବହୁତ ଦୂରକୁ। ତ ଆମେ ଦେଖିକି କେହି ନଥିଲେ, ଚିଲେଇଲେ ଯେମିତି ଆମେ ଆସିକି ନଈ ପାଖରେ ଖସିକି ବୁଡ଼ିକି ତାଙ୍କ ଉଦ୍ଧାର ହେଇଗଲୁ। ସେ ପାଇଲାନି, ସେ ବାଉଁଶ ଆଣିକି ଟାଣିକି ମୋ ଭଉଣୀ ବାଉଁଶ ବାଉଁଶ ଆଣିକି ଟାଣିକି ବୃଦ୍ଧ ମଉସା ଜଣଙ୍କ ଭାସି ଯାଇକି ବହୁତ ଦୂରକୁ ପଳେଇ ଯାଇଥିଲେ। ବୁଡ଼ି ଯାଉଛି ଲୋକ ଡାକୁଥିଲେ, ଅଧୈର୍ଯ୍ୟ, କେହି ସାହସ କରୁନଥିଲେ ଯେ ପାଣି ଭିତରକୁ ଯାଇକି ଆମେ ବଞ୍ଚେଇମୁ, କାହିଁକିନା କୁମ୍ଭୀର ଭୟ ତାଙ୍କର ବହୁତ ଥିଲା। ଦିଦି ପାଣି ଆସିକି ପାଣିକି ଡେଇଁ ପଡ଼ିଲା ଯେ ମୁଁ ତାଙ୍କୁ ବଞ୍ଚେଇ ପାରିବି, ଯେ ତାଙ୍କୁ ଆଣିପାରିବି। ତା'ର ବି କୁମ୍ଭୀର ପ୍ରତି ମାନେ ଜୀବନଦାନ ଜଣକୁ ଦେବି ବୋଲି ସେ ବହୁତ ଇଏ କଲା। ସେଠୁ ଆଙ୍କୁରିଟିଏ ପଡ଼ିଦେଲା, ମୁଁ ତାକୁ ଆଣିକି ତାକୁ ଦେଲି ଯେ କହିଲି ଏଇଟାରେ ନିଏ ଧରିବୁ, ସେ କହିଲା ନା ପାଉନି। ତା'ପରେ ମୁଁ ପଶିକି ତାଙ୍କୁ ଆଙ୍କୁରି ଦିଦିକି ଆଙ୍କୁରି ଦେଲି, ଆଙ୍କୁରି ଦେବାରୁ ଆଙ୍କୁରି ସାହାଯ୍ୟରେ ତାଙ୍କୁ ଟାଣିକି ଆଣିକି ଉପରକୁ ପାଣିରେ ବୁଡ଼ିଗଲେ। ସେ ସମୟରେ ଏଇ ଦୁଇଟି ଝିଅ ଯିଏ ଉପସ୍ଥିତ ହେଲେ, ଯିଏ ତାଙ୍କୁ ରକ୍ଷା କଲେ, ସିଏ ଯଦି ନଥିଲେ ହୁଏତ ସେ ଆଜି ଏ ଦୁନିଆରେ ନଥାନ୍ତେ। କିନ୍ତୁ ମୁଁ ଚାହୁଁଛି ଏମାନଙ୍କୁ ସରକାର ତାଙ୍କ ତରଫରୁ କିଛି ସମ୍ବର୍ଦ୍ଧନ କରି ମାନେ ଇଏ ସାହାଯ୍ୟ କଲେ, ସହାନୁଭୂତି ଦେଲେ ସମସ୍ତେ ଖୁସି ହେବୁ। ଇଏ ହେଉଛି ଆମ ଗାଁର ନୁହଁ, ଆମ ପଞ୍ଚାୟତର, ଆମ ରାଜ୍ୟର ବି ଗର୍ବ। ଅମୃତମଣି ପଞ୍ଚାୟତ ନୂଆଦିଆ ଗ୍ରାମର ହିମାଦ୍ରି ପାତ୍ରଙ୍କ ଝିଅ ଶ୍ରଦ୍ଧାଞ୍ଜଳି ପାତ୍ର ଓ ରୀମା ପାତ୍ର ଜନ୍ମରୁ ଖୁବ୍ ସାହସୀ। ଗ୍ରାଜୁଏସନ୍ ପରେ ପରିବାର ଦରିଦ୍ରତା ପାଇଁ ଅଧିକ ଅଧ୍ୟୟନ କରିବା ସମ୍ଭବ ହୋଇପାରିନଥିଲା ଏମାନଙ୍କ ପାଇଁ। ତେବେ ତାଙ୍କ ମା ମଧ୍ୟ ବ୍ଲଡ୍ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଅଟନ୍ତି। ହେଲେ ଦୁଇ ଝିଅଙ୍କ ସାହସିକତା ପାଇଁ ସେ ଗର୍ବିତ ବୋଲି କୁହନ୍ତି। ସେପଟେ ସୀମା ରୀମାଙ୍କ ଏଭଳି ସାହସିକତା ପାଇଁ କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକ୍ରମୀ ସଦସ୍ୟ ସୁନାକର ବେଡ଼ାଙ୍କ ସମେତ ଏକ ଟିମ୍ ଉଭୟ ଭଉଣୀଙ୍କୁ ସାହସିକତା ପାଇଁ ପୁରସ୍କୃତ କରିଛନ୍ତି। ତେବେ ସମ୍ପର୍କରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ମହାପାତ୍ର କୁହନ୍ତି, ଦୁଇ ଭଉଣୀଙ୍କ ଏଭଳି କାର୍ଯ୍ୟ ବେଶ୍ ସ୍ୱାଗତଯୋଗ୍ୟ, ତେଣୁ ସେମାନଙ୍କୁ ପୁରସ୍କୃତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁପାରିଶ କରାଯିବ। ବହୁତ ଖୁସି ଅଛି, ଯାହା ହେଉ ସେ ବୁଢ଼ାଟା ଭାସି ଯାଉଥିଲା ନଈରେ, ଝିଅ ଦୁଇ ଜଣ ଯାଇ ଉଦ୍ଧାର କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। କିମିର ଥିଲା ବି ନଈରେ ଅଛନ୍ତି, ଯାହା ହେଉ ସେ କିମିର ଭୟ ନ କରିକି ବି ବୁଢ଼ାକୁ ଉଦ୍ଧାର କରିଛନ୍ତି, ସେଥିପାଇଁ ମୁଁ ରୀମା ସୀମା ମୁଁ ତାଙ୍କ ଉପରେ ବହୁତ ଖୁସି। ଏଇଟା ତ ଗୋଟେ ମାନେ ଅଭିନନ୍ଦନୀୟ ପଦକ୍ଷେପ, ସମସ୍ତ ଯୁବପିଢ଼ି ବା ଯେଉଁମାନେ ତରୁଣ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଉଦାହରଣ ଯେ ଆମେ କିଭଳି ଭାବରେ ଅନ୍ୟମାନଙ୍କର ଜୀବନ ଯେଉଁମାନଙ୍କର ବିପନ୍ନ ହୋଇଛି ତାଙ୍କୁ ବଞ୍ଚାଇବା ଆମେ ଚେଷ୍ଟା କରୁଛୁ। ଆମର ଯାହା ଯାହା ଅଛି ରେକମେଣ୍ଡେସନ କରିବା ପାଇଁ, ସାହସିକତା ପୁରସ୍କାର ହେଉ ବା ଅନ୍ୟାନ୍ୟ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କଲା ପରେ ଆମେ ନିଶ୍ଚୟ ସେ ଦିଗରେ ଆମର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ। ପ୍ରକୃତରେ ଦୁଇ ଭଉଣୀ ସୀମା ଓ ରୀମାଙ୍କ ଏଭଳି କାର୍ଯ୍ୟ ବାସ୍ତବିକ ବେଶ୍ ସ୍ୱାଗତଯୋଗ୍ୟ, ଏହା ଅନ୍ୟ ଯୁବପିଢ଼ିଙ୍କ ପାଇଁ ନିହାତି ଭାବରେ ପ୍ରେରଣା ଯୋଗାଇବ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।